शेष होइछि जगतसिंहपुर जिलार सबुठारो लोकप्रिय क्रिकेट महाकुंभ आरपीएल। दीर्घ पांच दिन धरी एही क्रिकेट टूर्नामेंट आयोजित होइथिला। जगतसिंहपुर जिला तथा राहमा अंचलर जनाशुणा एमकेसीसी मणिजंगा बिरितोल जगन्नाथपुर कोलर साइलो कालियापाट भली श्रेष्ठ छटी टीम को नहीं एही टूर्नामेंट आयोजित करा जायथिला। समस्त टीम पाई तीनिटी क्वार्टर मैच खेला जायथिला। पॉइंट तालिका अनुजाई श्रेष्ठ चारोटी टीम साइलो सह कोलर एवं मणिजंगा सह बिरितोल रो सेमीफाइनल मैच खेला जायथिला। कोलर एवं बिरितोल चमत्कार खेल प्रदर्शन करी फाइनल मैच खेलबा पई मनोनीत होइथिले। तेबे फाइनल मैच रे निर्धारित 15 ओवर मध्यरे प्रथमे बिरितोला टीम बैटिंग करी विपक्ष दल कोलर को 115 रन रो टार्गेट देइथिला। कोलर 115 रो पीछा करी समस्त विकेट हराई 83 रन संग्रह करी पारथिला। उद्यापनी उत्सव रे मुख्य अतिथि भाबे पेटीएम रो डीलर तथा विशिष्ट समाजसेवी स्मृति शेखर जेना जीत मंडप एवं पॉपी डेकोरेटर रो प्रोपराइटर शिशिर कुमार दास गजलक्ष्मी साड़ी हाउस रो प्रोपराइटर प्रशांत कुमार साहू प्रमुख जोगो देथिले। मुख्य अतिथि द्वारा बिरितोल टीम को चैंपियन ट्रॉफी सहित 50,000 टंका प्रदान होइतिबा बेले कोलर टीम को रनर्स अप ट्रॉफी सहित 30,000 टंका प्रदान करा जिवा सह मैन ऑफ द मैच मैन ऑफ द सीरीज श्रेष्ठ अंपायरिंग बेस्ट कमेंटेटर श्रेष्ठ डिसिप्लिन टीम सहित समस्त वॉलंटियर मानंकु ट्रॉफी प्रदान करा जायथिला। କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ବହୁତ ସବୁ ଖେଳ କରେ। ତାପରେ ମୁଁ ବି ବିଗତ ଦିନରେ ରାମ ହେଉଛି ଆମ ଘର ରାମ ଏରିଆ ରାମରେ ପାଠ ପଢ଼ି ରାମରେ ବି ଆତ୍ମସେକ୍ରେଟରି ମୁଁ ହେଉଛି। କିନ୍ତୁ ଖେଳ ପ୍ରତି ମୋର ବହୁତ ଭଲ ପାଇବା ଅଛି। ଆଉ ପେଟିଏମ୍ ତରଫରୁ ଯେତିକି ମାନେ କେଉଁ ଡାଇରେକ୍ଟର ହେଲେ ବି ଯେତିକି ସହଯୋଗ କରିବା କଥା ମୁଁ ସେତିକି କରୁଛି। କ'ଣ ରାମ ତ ଆରପିଏଲ୍ ବହୁତ ରାମ ଆରପିଏଲ୍ ତ ତାଙ୍କର କମିଟି ମେମ୍ବର ବହୁତ ଅଛନ୍ତି। ତାପରେ ବହୁତ ସହଯୋଗ ବହୁତ ସେମାନେ ଏତେ ବଡ଼ ଆୟୋଜନ କରିଥିବାରୁ ଆରପିଏଲ୍କୁ ସେମାନଙ୍କୁ ବିଶେଷ ଧନ୍ୟବାଦ। ବହୁତ ପରିଶ୍ରମରେ ସେ ଆରପିଏଲ୍ ମ୍ୟାଚ୍ କରୁଛନ୍ତି। ଆରପିଏଲ୍କୁ ନେଇକି କ'ଣ ଭବିଷ୍ୟତରେ ଆପଣଙ୍କ ସ୍ୱପ୍ନ କ'ଣ ରହିଛି? କ'ଣ କହିବି ଆରପିଏଲ୍କୁ ନେଇକି ସବୁଆଡ଼େ ତ ଖେଳ କରୁଛି। ଯେହେତୁ ଏରିଆ ଛୋଟରୁ ମୁଁ ବଡ଼ ହେଇଛି ଏଇ ଏରିଆ ରାମ ଏରିଆରେ ତେଣୁ ମୁଁ ଯେପର୍ଯ୍ୟନ୍ତ ଅଛି ଆରପିଏଲ୍ ସେପର୍ଯ୍ୟନ୍ତ ଚାଲିବ। ଥ୍ୟାଙ୍କ ୟୁ। ଦେଖନ୍ତୁ ଖେଳ ତ ଖେଳ, ଖେଳଟା ସବୁବେଳେ ମଣିଷକୁ ମାନେ ଆଗକୁ ନେବା, ଭାଇଚାରା ରଖିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ତା ଦେହରେ ତା'ର ମୁଖ୍ୟ ଭୂମିକା। ତେଣୁକରି ଏ ଯେଉଁ ପ୍ରଥମ ଜିନିଷ ହେଉଛି ଯେଉଁମାନେ ଆଇପିଏଲ୍ ଖେଳ କରାଉଛନ୍ତି ଯେଉଁ ପିଲାମାନେ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ତାକୁ ଭିକ୍ଷେପ ନକରି ପୁରା ନିଜେ ଅନ୍ୟମାନଙ୍କୁ ଖୁସି ଦେବା ସହିତ ଭାଇଚାରା ତିଆରି କରିବା ଏବଂ ଏ ରାହାମା ଅଞ୍ଚଳର ଗୋଟେ ଗର୍ବ ଗୌରବ ଯେ ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ଯେତେବେଳେ ଏଠି ଖେଳୁଛନ୍ତି ସେଥିପାଇଁ ଯେଉଁ ଆଇପିଏଲ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏ ଅଞ୍ଚଳ ତରଫରୁ ଯେ କାହିଁକି ନା ସେ ବିଭିନ୍ନ ଜାଗାରେ ଆମ ରାହାମାର ସୁନାମଟାକୁ ପରିପ୍ରକାଶ କରୁଛନ୍ତି। ତେଣୁ ଖେଳିବା ଗୋଟେ ଭାଇଚାରା, ଖେଳିବା ଗୋଟେ ସ୍ୱାସ୍ଥ୍ୟ ପାଇଁ ସମ୍ପଦ ଏବଂ ଆମ ରାହାମା ଅଞ୍ଚଳ ଗୋଟେ ଗର୍ବ ଗୌରବ। ଏବଂ ମୁଁ କହିବି ଏଇଟା ସେମିତି ଆଗକୁ ଚାଲୁ, ପିଲାମାନଙ୍କୁ ସମସ୍ତେ ଉତ୍ସାହିତ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ବି ବାର୍ତ୍ତା ପହଞ୍ଚୁ ସମସ୍ତଙ୍କର ସହଯୋଗରେ ଏ ଆଇପିଏଲ୍ ପୁରା ଆଗକୁ ଚାଲୁ। ପ୍ରଥମତଃ ସର୍ବପ୍ରଥମ ତ ଧନ୍ୟବାଦ ଦେବି ପୁରା ଟିମ୍ର କମିଟି ମେମ୍ବରମାନଙ୍କୁ ଯେଉଁମାନେ କି ଆମ ସହିତ ସାଥ୍ ଦେଲେ। ଆଜି ଟିମ୍ ହିସାବରେ ଆମେ ଟିମ୍ ୱାର୍କର କାମ କଲୁ, ସିଜନ୍ ଥ୍ରୀରେ ପହଞ୍ଚିଲୁ। ଆମର ଯାହା ପ୍ରଥମରୁ ଭିଜନ୍ ଥିଲା କି ଲୋକାଲର ପ୍ରତିଭା, ଯେଉଁ ଲୋକାଲ ମାଟିର ପ୍ରତିଭା, ଯେଉଁ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଖେଳିବାର ସୁଯୋଗ କମ୍ ପାଉଥିଲେ, ଯେଉଁଠିକି ଆମର ନା ଇଣ୍ଡୋର ଷ୍ଟାଡିୟମ୍ ହେଉ ଆଉଟଡୋର ଷ୍ଟାଡିୟମ୍ ହେଉ, ଏଠିର ଷ୍ଟାଡିୟମ୍ ନ ନାହିଁ କି ଭିତ୍ତିଭୂମିର ସେତିକି ବିକାଶ ନାହିଁ, ତା ପ୍ରତି ଆମେ ଟିକିଏ ଧ୍ୟାନ ଦେଇଥିଲୁ। ସେମାନଙ୍କର ଖେଳ ଖେଳ ମାଧ୍ୟମରେ ଆମେ ସମସ୍ତଙ୍କୁ ଆକର୍ଷଣ କରିଥିଲୁ, ଯାହାଫଳରେ କିଛି ବିଦେଶୀ ଖେଳାଳିଙ୍କ ଠାରୁ ଏମାନେ କିଛି ଶିକ୍ଷା ପାଇପାରିବେ, ଆମ ନିଜ ପିଲା ଯେଉଁମାନେ ଅଛନ୍ତି ଖେଳୁଛନ୍ତି ପଞ୍ଚାୟତ ଭିତରେ ସେମାନଙ୍କର ଖେଳକୁ କେମିତି ଉନ୍ନତ କରିପାରିବେ, ଏଇଟା ଥିଲା ଭିଜନ ରାହାମା ପ୍ରିମିୟର ଲିଗ୍ ଆରପିଏଲ୍ର। ତ ସେଇ ଭିଜନକୁ ନେଇ ଆମେ 3 ବର୍ଷ କଣ୍ଟିନ୍ୟୁ କରୁଛୁ। 3 ବର୍ଷ ଭିତରେ ହାରାହାରି ଆମେ 15 ପିଲା ଯେଉଁମାନେ କି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବର୍ତ୍ତମାନ ଖେଳ କରୁଥିଲେ, ଆଜି ବି ଦେଖିଲେ ଆପଣ ଦିବ୍ୟ ସ୍ମୃତି ପାଇଁ ଜଣେ ଗୋଟେ ଭଲ ପ୍ଲେୟାର ହେଲା, ଯେ ଆମ ଆରପିଏଲ୍ର ଯେ ଇମର୍ଜିଙ୍ଗ ପ୍ଲେୟାର ରହିଲା ସେ ବି ଜଣେ ଗୋଟେ ଲୋକାଲ ପ୍ଲେୟାର, ଆମର ଏଇ ସାଇଲୋ ପଞ୍ଚାୟତର ପ୍ଲେୟାର। ତ ଆମର ଯାହା ଭିଜନ ଥିଲା ସେ ଭିଜନରେ ଆମେ ଚାଲିଛୁ, ଆଜି ଟିମ୍ ହିସାବରେ ଆମେ ଟିମ୍ ୱାର୍କରେ ରହିଛୁ। ନାଇଁ ଶୀର୍ଷ ସ୍ତର ଦେଖନ୍ତୁ ପହଞ୍ଚି ସାରିନି, ଶୀର୍ଷ ସ୍ତରର ଲକ୍ଷ୍ୟ ଆମେ ଯେତେବେଳେ ଆମେ ପାଇବୁ, ଯେତେବେଳେ ଆମ ଏ ମାଟିରେ ଯେତେବେଳେ ଜଣେ ପିଲା ଖେଳୁଛି ଯାଇ ଓଡ଼ିଶା ଟିମ୍ରେ ଆଟଲିଷ୍ଟ ଖେଳୁ, ରଞ୍ଜି ଟିମ୍ଟି ଖେଳୁ, ସେଇଟା ସେ ଜାଗାରେ ଯେତେବେଳେ ଆମ ପିଲାଟି ପହଞ୍ଚିପାରିବୁ ଆମେ ସେତେବେଳେ ଜାଣିବୁ ଯେ କି ଆମ ଯେଉଁ କର୍ମ କରିଛୁ ତା'ର ଗୋଟେ ସଫଳତା ପାଇପାରିବୁ। ଏମିତି ତ ଟୁର୍ଣ୍ଣାମେଣ୍ଟ ସବୁ ଜାଗାରେ ହେଉଛି, ଆଉ ଯେହେତୁ ଏଇଟା ଗୋଟେ ରାହାମା ଗୋଟେ ବୈଦ୍ୟୁତିକ ମାନେ ବେପାର ବାଣିଜ୍ୟର ଗୋଟେ ପୀଠସ୍ଥଳୀ ତଥା ଶିକ୍ଷା ଅନୁଷ୍ଠାନର ଏଠି ଗୋଟେ ପ୍ରତିଭାଗ ରହିଛି, ତ ତା ପାଇଁ ଆମେ ଏଠି ସବୁବେଳେ ପାଇଁ ରଖିଛୁ କି ଏଠି ଗୋଟେ ଯାହା ବି କରିବୁ ଗୋଟେ ୟୁନିକ୍ କରିବୁ। ତ ୟୁନିକ୍ର ଚିନ୍ତାଧାରା ନେଇକି ଆଜି ଟିମ୍ ୱାର୍କ ହିସାବରେ ଆମେ ଟିମ୍ କରିଥାଉ। ଯାହା ସାନ ଭାଇମାନଙ୍କର ପ୍ରୟାସରେ ଆରପିଏଲ୍ ସୃଷ୍ଟି ହୋଇଥିଲା ତାହା ଆଜି ଆରପିଏଲ୍ 3 ରୂପେ ସଫଳ ହୋଇଛି। ସାନ ଭାଇମାନଙ୍କର ପ୍ରୟାସ ଥିଲା ଯେ କି ରାହାମା ଅଞ୍ଚଳରୁ
आमर किसी पिला जाकि राज्य स्तर में ना कमातु से ही उद्देश्य सान भाई मैंने मत सभापति रूपे बाछी आरपीएल सीजन वन आरंभ करते मुझको गर्व करुच्ची मु सभापति रही किसी कम कैन मु ब्याक थी मत सब डिसीजन मत पचारिकी कि अरविंद दास जे कि नेतृत्व में आम छोट बड़ भाई मैंने समस्ते मिसमिल कम करती आज जहाँ आपण मैंने देखुं आरपीएल सीजन थ्री सफल हो बहुत बहुत धन्यवाद आपण मान द्वारा आरपीएल थ्री रही प्रचार प्रसार हो पारे आम अंचल नुआ प्रतिभा बाहरी पारे कि आज डिस्ट्रिक्ट लेवल खेली पार जहाँ अरविंद भाई कहले जो पर्यंत आम राज्य स्तरीय प्रतिभा न बाहर कर आरपीएल एमती चली रही आमर प्रयास भी जारी रही। तिर्तोल रो जगन्नाथ प्रसाद साहू को रिपोर्ट न्यूज़ 8 ओडिया।